ଭାଇମାନେ ଆସ ଆଜି ଆମେ ବୈଦିକ ଗଣିତର ଆଧାର ଗୁଣନ ପଢ଼ିବା। ଆଧାର କହିଲେ ଏକରେ ଶୂନ ଲାଗିଥିବା ସଂଖ୍ୟାକୁ କୁହାଯାଏ, ଯଥା ସେଗୁଡ଼ିକ ହେଲା 10, 100, 1000, 1,00,000 ଇତ୍ୟାଦି। ଆସ ଆଜି ଆମେ ଆଧାର ଗୁଣନ ଆରମ୍ଭ କରିବା। ପ୍ରଥମେ ଆମେ 10 ଆଧାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ନେବା। ଉଦାହରଣ ସ୍ୱରୂପ 12 ଓ 14। 12 ଓ 14 ଗୁଣନ କଲାବେଳେ ଆମେ ଜାଣିଛେ 12 ଆଧାର ଠାରୁ 2 ଅଧିକ ସଂଖ୍ୟା, ତେଣୁ 2କୁ ପ୍ଲସ୍ ବା ଯୋଗ 2 ଲେଖିବା। ଠିକ୍ ସେହିପରି 14 ଆଧାର ଠାରୁ 4 ଅଧିକ, ତେଣୁ ସଂଖ୍ୟାର ଡାହାଣ ପଟେ 4 ଅଧିକ ଲେଖିବା। ବର୍ତ୍ତମାନ ଆମେ 2 ଓ 4କୁ ଗୁଣିଦେବା। 2 ଓ 4କୁ ଗୁଣିଲେ କେତେ ହେବ କହିଲ? 8। ବହୁତ ସୁନ୍ଦର। ସେହିପରି ଆମେ ଗୁଣନର ଡାହାଣ ପାର୍ଶ୍ୱରେ 8 ଲେଖିବା। ଶେଷରେ 12 ଓ 4କୁ ମିଶାଇବା ବା 14 ଓ 2କୁ ମିଶାଇବା। 14 ଓ 2କୁ ମିଶାଇଲେ ଯାହା ହେବ, 12 ଓ 4କୁ ମିଶାଇଲେ ସେତିକି ହେବ। ସେଇଟା ହେଉଛି ଆମର ବାମ ପାର୍ଶ୍ୱର ଉତ୍ତର। 14 ଆଉ 2କୁ ମିଶାଇଲେ 16 ହେଉଛି, ବା 12 ଆଉ 4କୁ ମିଶାଇଲେ 16 ହେଉଛି। ତେଣୁକରି ହେଉଛି ଆମର 16 ଡାହାଣ ପାର୍ଶ୍ୱର ଉତ୍ତର। ବର୍ତ୍ତମାନ ଆମର ଉତ୍ତରଟି ଆମେ ପାଇସାରିଛେ। 12 ଓ 14ର ଗୁଣଫଳ ହେଉଛି 168। ଏହିପରି ଆମେ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ଆମେ ମୌଖିକ ଗୁଣନ କରିପାରିବା। ଏହାକୁ ବାରମ୍ବାର ଅଭ୍ୟାସ କରି ଆମେ ମୌଖିକ ବ୍ୟବହାର କରିବା ପାଇଁ ନିଜେ ନିଜେ ପ୍ରସ୍ତୁତ ହେବା।